ଟିମ୍ ଇଣ୍ଡିଆ ଏବେ ଚିନ୍ତାରେ ପଡ଼ିଛି ସାମିଙ୍କୁ ନେଇ। ଆସନ୍ତୁ ଜାଣିବା। ଜାଣିବା ପୂର୍ବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା, ଦଳକୁ କେବେ ଫେରିବେ ମହମ୍ମଦ ସାମି? ଏହା ଉପରେ କ୍ରିକେଟର ପ୍ରଶଂସକଙ୍କ ନଜର, କାରଣ ଆସନ୍ତା ମାସ ଭାରତୀୟ ଟିମ୍ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ ଖେଳିବ। ଏହାପରେ ପାଞ୍ଚ ଟେଷ୍ଟ ମ୍ୟାଚ୍ ଲାଗି ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ସାତ ମୁକାବିଲାରୁ ଦଳର ଡବ୍ଲ୍ୟୁଟିସି ଫାଇନାଲ ଟିକେଟ୍ ପକ୍କା ହୋଇପାରେ। ଏସବୁ ମଧ୍ୟରେ ଟିମ୍ ଇଣ୍ଡିଆରେ ଚିନ୍ତା ବଢ଼ାଇଲା ଭଳି ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ମୁତାବକ, ସାମିଙ୍କୁ ରଣଜୀ ଟ୍ରଫି ପୂର୍ବରୁ ଦୁଇ ମ୍ୟାଚ୍ ଲାଗି ପଶ୍ଚିମବଙ୍ଗ ଟିମ୍ରେ ଚୟନ କରାଯାଇଛି। ଅର୍ଥାତ୍ ସେ ଯଦି ଏହାକୁ ଖେଳିବେ, ତେବେ ଦଳକୁ ଫେରିବାକୁ ସମୟ ଲାଗିପାରେ। ଶେଷଥର ଲାଗି ସାମି 2023 ବିଶ୍ୱକପ୍ ଫାଇନାଲ ଖେଳିଥିଲେ। ଏହାପରେ ପ୍ରାୟ 11 ମାସ ଧରି ସେ କ୍ରିକେଟରୁ ଦୂରରେ ରହିଛନ୍ତି। ସେ ଫେବୃଆରୀରେ ନିଜର ଅସ୍ତ୍ରୋପଚାର କରାଇଥିଲେ। ଏବେ ସେ ବାଙ୍ଗାଲୋରରେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରିହାବ କରୁଛନ୍ତି। ରଣଜୀ ଟ୍ରଫି ସେ ଫେରିପାରନ୍ତି ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଟିମ୍ ନଭେମ୍ବର 22ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ। ବନ୍ଦେ ମାତରମ୍।